ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ସବୁ ଭଲରେ ଥିବେ। ଆପଣମାନେ ଦେଖିଥିବେ, ବୈତରଣୀ ନଦୀର କାଣି ନଈର ଘାଇ ଯୋଗୁଁ ଅୟାସ ଗ୍ରାମରେ ଦେଖିପାରୁଥିବେ କେତେ ପାଣି, ଯାହାଦ୍ୱାରା ଯୋଗାଯୋଗ ବହୁତ ବିଚ୍ଛିନ୍ନ ହୋଇପଡ଼ିଛି। ଏଠି କେତେ ଲୋକ ଏଥିରେ ଅସନ୍ତୋଷ ହୋଇପାରୁଛନ୍ତି ଆପଣ ଦେଖିଥିବେ। ଗାଁ ପୁରା, ଗ୍ରାମଟା ପୁରା ପାଣିରେ ଜଳବନ୍ଦୀ ହୋଇପଡ଼ିଛି। ଏହା ପ୍ରଥମ ଥର ପାଇଁ ନୁହଁ, ଚତୁର୍ଥ ଥର ପାଇଁ ଏମିତି ପରିସ୍ଥିତି ହୋଇଛି, ଯାହାଦ୍ୱାରା ଏତେ ଲୋକ ଏତେ କେମିତି ଜଳବନ୍ଦୀ ହୋଇଛନ୍ତି, କେମିତି ରହୁଛନ୍ତି, ଆପଣମାନେ ଶୁଣିଲେ ମୁଣ୍ଡରେ ହାତ। ବର୍ଷ ଏତେ ପାଣି, ଯେମିତି ଯାଜପୁର ବାସୀଙ୍କ ଉପରେ ବୈତରଣୀ ନଦୀ ପ୍ରତିଶୋଧ ନେଉଛି। ଦେଖିପାରୁଥିବେ, ଏତେ ପାଣି ମୁଁ କେବେ ବି ଦେଖିନଥିଲି। ଏତେ ମାନେ ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ଯାଜପୁରରେ। ଯେବେ ସବୁ ଯେମିତି ରାସ୍ତା ନୁହେଁ, ଇଏ ସବୁ ଜଳ ସମୁଦ୍ର ପରି ଲାଗୁଛି। ଯେମିତି ନଦୀ ବୋହି ଯାଉଛି, ରାସ୍ତାଘାଟ, ଘର ବାଡି କିଛି ଜଣା ପଡୁନି। ସବୁ ଯେମିତି ସମୁଦ୍ର ପରି ଲାଗୁଛି। ଦେଖିପାରୁଥିବେ, କେମିତି ଏମିତି କଲେ ଲୋକମାନେ କେମିତି ରହିବେ, ଆପଣମାନେ କମେଣ୍ଟ କରନ୍ତୁ। ତब ତକ ଦେଖିପାରୁଥିବେ, ଆପଣଙ୍କୁ ପୁରା ଭିଜୁଆଲ ଦେଖିବାକୁ ମୁଁ ଟ୍ରାଏ କରୁଛି। ବାଇକ୍ ଜଣକ ଭାଇ ରିସ୍କ ନେଇକି ବାଇକ୍ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଭାଇ, ରିସ୍କ ନିଅନି। ଏତେ ପାଣି ପ୍ରବାହିତ ହେଉଥିବା ଜାଗାରେ ଆପଣମାନେ ବି ଯୋଉଠି ଯାଉଛନ୍ତି, ଯୋଉଠି ବନ୍ୟା ଜଳ ପ୍ରବାହିତ ହେଉଛି, ସେଠି କେବେ ବି ଏମିତି ରିସ୍କ ନେଇକି ଯାଆନ୍ତୁନି। ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ବନ୍ୟା ପରିସ୍ଥିତି ନ ଟଳିବା ଯାକେ ଆପଣ ଏମିତି ରିସ୍କ ନିଅନ୍ତୁନି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚେଷ୍ଟା କରିବେ ଯେମିତି ବନ୍ୟା ପରିସ୍ଥିତି ରହୁଥିବା ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଟିକେ ସେୟାର କରିଦେବେ।